15 ଅଗଷ୍ଟରେ କେଉଁଝରର ଅବସ୍ଥା ଆକାଶରୁ ପାଣି ନୁହେଁ ଯେମିତି ବନ୍ୟା ଓହ୍ଲେଇ ଆସିଛି। ଟିକେ ଦେଖନ୍ତୁ ଆଜିର ଦୃଶ୍ୟ। ହାଇ ଏଭ୍ରିୱାନ୍, ମୁଁ ରୋହିତ ହିରୋ ଟେକ୍ନିସିଆନ୍। ୱେଲକମ୍ ଟୁ ମାଇ ଆନନ୍ଦର ମିନି ବ୍ଲଗ। ଲେଟ୍ସ ଗୋ। ଆଜି ଥିଲା 15 ଅଗଷ୍ଟ, ତେଣୁ ଆମେ ଶୋରୁମରେ ସମସ୍ତେ ମିଶି ସ୍ୱାଧୀନତା ଦିବସ ବହୁତ ଖୁସିରେ ପାଳନ କଲୁ। ପ୍ରଥମେ ସାର୍ ଆମକୁ 15 ଅଗଷ୍ଟର ମହତ୍ତ୍ୱ ଆଉ ଦେଶ ପାଇଁ ଆମର କର୍ତ୍ତବ୍ୟ ବିଷୟରେ କିଛି ଭଲ କଥା ବୁଝାଇଲେ। ତାପରେ ହେଲା ବୁନ୍ଦି ବଣ୍ଟନ। ସମସ୍ତେ ମିଶି ବୁନ୍ଦି ଖାଇଲୁ ଆଉ ତାପରେ ଟିକେ ନାସ୍ତା କରିଦେଲୁ। ଏମିତି ଖୁସି ଆଉ ଉତ୍ସାହରେ ଆମ ଶୋରୁମରେ 15 ଅଗଷ୍ଟ ପାଳନ ହେଲା। ହେଲେ 11:30 ପାଖାପାଖି ହଠାତ୍ ଆରମ୍ଭ ହେଲା ବର୍ଷାର ତାଣ୍ଡବ। ଆଉ ତାପରେ କଣ ହେଲା ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବର୍ଷା ଛାଡ଼ିବା ପରର ଦୃଶ୍ୟ। ପୋଲ ଉପରେ ପୁରା ଫୁଲ ପାଣି, ଚାରିଆଡେ ପାଣି ହିଁ ପାଣି, ଆଉ ରାସ୍ତାଘାଟରେ ଲୋକଙ୍କର ପୁରା ହନ୍ତସନ୍ତ ଅବସ୍ଥା। ଆମ କେଉଁଝର ଇଭି ବସଷ୍ଟାଣ୍ଡ ପାଖରେ ଦୃଶ୍ୟ, ସବୁଆଡେ ପୁରା ପାଣି ଫୁଲ, ରାସ୍ତାଘାଟ ବି ପାଣିରେ ଭର୍ତ୍ତି। ଏଇ ଦେଖନ୍ତୁ ୟମା ଶୋରୁମ ପାଖର ଅବସ୍ଥା, ରାସ୍ତା ଉପରେ ପୁରା ପାଣି ହିଁ ପାଣି, ଦେଖିଲେ ଲାଗୁଛି ରାସ୍ତା ନୁହେଁ ପାଣିର ଧାର ଚାଲିଛି। ଏଠି ଦେଖନ୍ତୁ ଆମ କେଉଁଝର ଲେନ୍ 3 ଭାଲୁକି ପାତଳାର ଅବସ୍ଥା, ପୁରା ଅଞ୍ଚଳରେ ପାଣି ଭର୍ତ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପଟୁ ସେପଟୁ ଯିବା ଆସିବା ବି ସମ୍ପୂର୍ଣ୍ଣ ବନ୍ଦ। ପୁରା ପାଣି ଭିତରେ ଲୋକଙ୍କ ଅବସ୍ଥା ବହୁତ ମୁସ୍କିଲ ହୋଇପଡ଼ିଛି। ତାପରେ ଅମ୍ବିକା ମୋବାଇଲ ଷ୍ଟୋରରେ ପହଞ୍ଚିଥିଲି। 15 ଅଗଷ୍ଟରେ ଫ୍ରି ଗ୍ଲାସର ଅଫର ଦେଇ ସମସ୍ତଙ୍କୁ ମେସେଜ କରିଥିଲେ, ତ ମୋ ମୋବାଇଲର ଗ୍ଲାସ ବି ଫାଟିଥିଲା, ତେଣୁ ନୂଆଟା ଲଗେଇ ଦେଲି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।